ଯଜତି କୋଟିଆର୍ଡ ହୋଟେଲ ପରିଚାଳକଙ୍କର ଯାଜପୁର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର ବାଣୀ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ। ସେହି ଲିଙ୍କରେ ଯାଜପୁରରେ ମଧ୍ୟ ତାଙ୍କ ବାସଭବନ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ବ୍ୟାସନଗରସ୍ଥିତ ଯଜାତି କୋଟିଆର୍ଡ ହୋଟେଲର ଚଢ଼ାଉ ପରେ ହୋଟେଲର ପରିଚାଳକଙ୍କର ଯାଜପୁର ମଲ୍ଲିକାପୁରସ୍ଥିତ ବାସଭବନ ଉପରେ ଚଢ଼ାଉ ଜାରି ରହିଛି। ଶିଳ୍ପପତି ସୁବ୍ରତ ଛାଟୋଇଙ୍କ ଯାଜପୁର ରୋଡ଼ସ୍ଥିତ ଯଜାତି କୋଟିଆର୍ଡ ହୋଟେଲରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହେବା ପରେ ପରିଚାଳକଙ୍କର ବାସଭବନରେ ଦୀର୍ଘ ଘଣ୍ଟା ଧରି ଚଢ଼ାଉ ଜାରି ରହିଥିଲା। ତେବେ ଆୟକର ବିଭାଗ ପକ୍ଷରୁ କେଉଁ କାରଣରୁ ଚଢ଼ାଉ କରାଯାଇଛି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ଜବତ ଜିନିଷକୁ ନେଇ ମଧ୍ୟ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଏଯାଏ ମିଳିନାହିଁ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା। ¡Gracias!